ଆଜି ହେଉଛି ମାର୍ଚ୍ଚ 8 ତାରିଖ, ବିଶ୍ୱ ମହିଳା ଦିବସ। ଆଜିର ଏହି ଦିନଟି କେବଳ ଏକ ତାରିଖ ନୁହେଁ, ଏହା ହେଉଛି ଓଡ଼ିଶାର କୋଟି କୋଟି ମା ଭଉଣୀଙ୍କ ସ୍ୱାଭିମାନର ଦିନ। ଆଉ ଏହି ଶୁଭ ଅବସରରେ ଲୋକଙ୍କ ସରକାର ଦ୍ୱାରା ମିଳିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ମହିଳା। ଲୋକଙ୍କ ମୁଖ୍ୟମନ୍ତ୍ରୀ କହିଥିଲେ, ମାମାନଙ୍କୁ ସମ୍ମାନ ମିଳିବ, ଆଉ ଆଜି ସେହି କଥା ସତ ହୋଇଛି। ସୁଭଦ୍ରା ଯୋଜନା ପ୍ରମାଣ କରିଛି ଯେ ଓଡ଼ିଶାର ବିକାଶ ଗାଡ଼ିର ସାରଥୀ ହେଉଛନ୍ତି ଆମ ମାମାନେ। ଆଜି ଏହି ମହିଳା ଦିବସରେ କେବଳ ଚତୁର୍ଥ କିସ୍ତିର ଟଙ୍କା ଖାତାକୁ ଆସିଛି ତା ନୁହେଁ, ବରଂ ଘରର ଲକ୍ଷ୍ମୀ ଆତ୍ମନିର୍ଭରଶୀଳ ହେଉଛନ୍ତି। ଓଡ଼ିଶାର ମା ଭଉଣୀମାନେ ଆଜି ବିଶ୍ୱ ଦରବାରରେ ପରିଚିତ। ଧନ୍ୟବାଦ ଏହି ଲୋକଙ୍କ ସରକାରକୁ, ଯିଏ ଶେଷ ଧାଡ଼ିରେ ଛିଡ଼ା ହୋଇଥିବା ମହିଳାଟିକୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣିଛନ୍ତି। ଲୋକଙ୍କ ସରକାରରେ ଓଡ଼ିଶାର ନାରୀ ଗର୍ବରେ କହୁଛନ୍ତି, ଆମେ ସୁଭଦ୍ରା, ଆମେ ସଶକ୍ତ।